ବିଗତ ଇଲେକ୍ସନ୍ ହେଇଥିଲା 2024 ପୂର୍ବରୁ, ଆପଣଙ୍କ ଏରିଆରେ ଯେଉଁ ବିଧାୟକ ହେଇଥିଲେ ଆଉ ଯେଉଁମାନେ ଏମପି ହେଇଥିଲେ, କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି? ଉନ୍ନତିମୂଳକ କାର୍ଯ୍ୟ ତ କହିଲେ ମାନେ ଯାହା ସରକାରଙ୍କର ରହିଛି, ସେ କାର୍ଯ୍ୟକାରୀ ଆମ କନଷ୍ଟିଚ୍ୟୁଏନ୍ସିରେ ହେଇନାହିଁ। କାହିଁକି, ଆମ ଯେଉଁ ବିଧାୟକ ଆସିଲେ ରଘୁନନ୍ଦନ ଦାସ, ତାଙ୍କର ଦେହ ଖରାପ ରହିଲା। ଆଉ ତାଙ୍କ ପାଇଁ ଯିଏ କାର୍ଯ୍ୟ କଲେ, ସେମାନେ ଠିକ୍ ରୂପେ ବିଜୟ କଲେ ନାହିଁ, ଯାହାଫଳରେ ଉନ୍ନତିମୂଳକ କାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଦ୍ୱିତୀୟତଃ, ବିଧାୟକ ଅସୁସ୍ଥତା ହେଉ କିମ୍ବା ତାଙ୍କର କୌଣସି ଚିନ୍ତା ରଖି ସେ ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିଲେ ନାହିଁ। ଯୋଜନା ସହାୟତା? ସରକାରୀ ଯୋଜନା ମଧ୍ୟ ଠିକ୍ ସେ ଲୋକମାନେ ପାଇପାରିଲେ ନାହିଁ। ଯାହା ଆସିଲା, ସେମାନେ କେଉଁ ଉଦ୍ଦେଶ୍ୟରେ କ'ଣ ଖର୍ଚ୍ଚ କଲେ, ତାର ମଧ୍ୟ କିଛି ହିସାବ ନାହିଁ। ଏଇ ଆଗାମୀ ଇଲେକ୍ସନରେ ଆପଣ କ'ଣ ଚାହୁଁଛନ୍ତି? ସରକାର ପରିବର୍ତ୍ତନ କରିବା ପାଇଁ, ନାଇଁ ସେଇ ବିଜେଡ଼ିରେ ଯଦି କେହି ନୂଆ କ୍ୟାଣ୍ଡିଡେଟ୍ ଆସିବେ, ତାଙ୍କୁ ଦେବେ? ନିଶ୍ଚୟ ବିଜେଡ଼ିର ତ କ୍ୟାଣ୍ଡିଡେଟ୍ ଆସିଲେ ଭଲ ହେବ। ବର୍ତ୍ତମାନ ତ ଫ୍ଲୋ ଚାଲିଛି ନବୀନ ସରକାରଙ୍କର, ନବୀନ ପଟ୍ଟନାୟକଙ୍କର ଫ୍ଲୋ ଚାଲିଛି। ବିରୋଧୀ ଦଳ କେହି ମଧ୍ୟ ତାର ଯାହାଟା ରହୁଛି, ଲୋକମାନଙ୍କ ପାଖରେ ତାଙ୍କର ବିରୁଦ୍ଧରେ କିଛି ସ୍ୱର ଉତ୍ତୋଳନ କରିପାରିବା ପାଇଁ ତ ସତ୍ସାହସ ନାହିଁ ଯେଉଁ ବିରୋଧୀ ଦଳ ଅଛନ୍ତି। ସେଥିପାଇଁ ନୂଆ କ୍ୟାଣ୍ଡିଡେଟ୍ ସବୁ ଦିଆଗଲେ ବହୁତ ଭଲ ହେବ। ଯଦି ଆପଣ କହୁଛନ୍ତି ସେଇ ବିଜେଡ଼ି ଦଳରୁ କେହି ଆସିବାକୁ ହେଲେ, ଭଲ କ୍ୟାଣ୍ଡିଡେଟ୍ ହିସାବରେ ଆପଣଙ୍କର ସେଇ ଯେଉଁ ଉମେଶ ସ୍ୱାଇଁଙ୍କ ବୋହୂ, ଯେଉଁ ଶିଖା ଉମେଶ ସ୍ୱାଇଁ, ଜନହିତକର କାର୍ଯ୍ୟ କରୁଛନ୍ତି। ଜଣେ ରାଜନୀତିଜ୍ଞ ଫ୍ୟାମିଲିରୁ ଆସିଛନ୍ତି। ତାଙ୍କର ମଧ୍ୟ ଇଚ୍ଛା ଶକ୍ତି ଅଛି, ସେ କିଛି କାର୍ଯ୍ୟ କରି ଦେଖେଇବେ, ଯେଉଁଟାକି ସୁଚାରୁ ରୂପେ ଲୋକମାନେ ମଧ୍ୟ କିଛି ନ୍ୟାୟ ପାଇପାରିବେ। ଏମ୍ପି ଲ୍ୟାଡ଼ ପ୍ରାୟ ଆମ ଓଡ଼ିଶା ପଞ୍ଚାୟତକୁ ଦିଆହେଇନି ଜମା। ଓଡ଼ିଶା ପଞ୍ଚାୟତର କିଛି ଉନ୍ନତି ହେଇନି, ଆଖି ଦୃଷ୍ଟିଆ କାମ। ମେନ୍ କରି ମାଛ ଓଡ଼ିଶା ବଜାର କତରୁ ମାଛ କେନାଲ ସିଙ୍ଗିପୁର ଆମ 3 କିଲୋମିଟର ବାଟ, ଆପଣ ଚାଲିକିରି ଯାଇପାରିବେନି। ଯଦି ଗର୍ଭବତୀ ସ୍ତ୍ରୀ ଲୋକ ଅଟୋରେ ଯାଇଥାଉ, ସେ ବାଟରେ ଅକସ୍ମାତ ଡେଲିଭରି ହେଇଯିବ। ଆମେ ପାଞ୍ଚ ଥର ସରପଞ୍ଚକୁ ଏ ବାଟରେ ଆମେ କହିଛୁ। ଆଉ ସବୁବେଳେ କୁହନ୍ତି, ଆସିବ ଆସିବ, ପଇସା ଆସିବ, ହେବ ହେବ। 5 ବର୍ଷ ହେଲା କହି ଶୁଣୁନାହାନ୍ତି। ଏବେ ଶୁଣୁଛୁ କାମ ଆରମ୍ଭ ହେବ, ମାଟି ପଡ଼ୁଛି କେନାଲ ବନ୍ଧରେ। ଆଉ ଆମ ଗାଁ ଗହଳି ରାସ୍ତା ତ ଶୋଚନୀୟ ଅବସ୍ଥା। ଏବେ ବହୁତ ଥର ସରପଞ୍ଚକୁ କହି କହି ଲକ୍ଷେ ଟଙ୍କା କ'ଣ ଦେଲେ, ଅଧେ ଲୋକ ଏପଟ ସେପଟ କରିକିରି କାମ କଲେ, ଆଉ ଅଧେ ରାସ୍ତା ହେଇନି, ମାନେ ଗାଁ ରାସ୍ତା ଏଇଭଳିଆ ଅବସ୍ଥା ଆଉ। ଆଚ୍ଛା, ଆପଣ ଏବେ ଚେଞ୍ଜ ଚାହୁଁଛନ୍ତି ସରକାର? ଆଜ୍ଞା, ଆମେ ଚେଞ୍ଜ ଚାହୁଁଛୁ ସରକାର। ମାନେ ଆପଣ କ'ଣ ପୁଣି ସେଇ ବିଜେଡ଼ିରେ ଯିବେ ନା ଆଉ ଅଲଗା ଦଳରେ ଯଦି ଭଲ ନେତା ଆସନ୍ତି, ତାଙ୍କୁ? ନାଇଁ, ଅଲଗା ଦଳର ଭଲ ନେତା ଆସିଲେ ଆମେ ଦେବୁ। ବିଜେଡ଼ି ଦଳର ବି ଭଲ ନେତା ଆଇଲେ, ଦରକାର ପଡ଼ିଲେ ବି ଦେବୁ। ଆଚ୍ଛା, ନବୀନ ବାବୁଙ୍କର କ'ଣ ନବୀନ ବାବୁଙ୍କର ଆସ୍ଥା ଭଲ ତ। ସିଏ ଯେଉଁ କାର୍ଯ୍ୟ କରନ୍ତି, ଏମାନେ ତାଙ୍କର କାର୍ଯ୍ୟ ଗୋଟେ ଠିକ୍ ଯେଉଁ ଏମାନେ ଶୃଙ୍ଖଳିତ ଭାବରେ ଏମାନେ କରେଇ ପାରୁନାହାନ୍ତି। ତାଙ୍କ ଚିନ୍ତାଧାରା ଭଲ, କିନ୍ତୁ ଇଏ ତାକୁ କରେଇ ପାରୁନାହାନ୍ତି, ହରଲୁଟ୍ କରୁଛନ୍ତି ସବୁ, ଏ କଥା ଆଉ। ଯଦି ବିଜେଡିର ଭଲ କ୍ୟାଣ୍ଡିଡେଟ୍ ଆଉ ଜଣେ କିଏ ଠିଆ ହୁଅନ୍ତି ଆସନ୍ତା ଇଲେକ୍ସନ, ଆପଣ ଚାହେଁ ସପୋର୍ଟ କରିବେ? ହଁ, ବିଜେଡ଼ିର ଯଦି ଭଲ କ୍ୟାଣ୍ଡିଡେଟ୍ କିଏ ଠିଆ ହେଲେ, ନିଶ୍ଚିନ୍ତ ସପୋର୍ଟ କରିବୁ।